କରୋନା ମହାମାରୀ ଜନିତ ଲକଡାଉନର ପ୍ରତିକୂଳ ଅବସ୍ଥା ଭିତରେ ନିଜର ସଂଘବଦ୍ଧ ପ୍ରୟାସରେ ସଫଳ ହୋଇପାରିଛନ୍ତି ରାଜ୍ୟର କେତେକ ଜନଜାତି ଅଧ୍ୟୁଷିତ ବ୍ଲକରେ ଗଢ଼ି ଉଠିଥିବା କୃଷି ଉତ୍ପାଦକ ପୁଞ୍ଜ ବା ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ସହ ସାମିଲ ହୋଇଥିବା ଚାଷୀମାନେ। ଉଦ୍ୟାନ କୃଷି ବିଭାଗ, ଓରମାସ, ଜିଲ୍ଲା ପ୍ରଶାସନ ତଥା କିଛି ଏନ୍ଜିଓଙ୍କ ଉଦ୍ୟମରେ ଅନେକ ସ୍ଥାନରେ ଏହି ଏପିସି ଗୁଡ଼ିକର ଫଳ ଓ ପନିପରିବା ବିକ୍ରିର ମାଧ୍ୟମ ସାଜିଛି। କେଉଁଠି ଭ୍ରାମ୍ୟମାଣ ଗାଡ଼ି ଭେଜିଟେବଲ୍ ଅନ୍ ହ୍ୱିଲ୍ ତ ଆଉ କେଉଁଠି ବିଭିନ୍ନ ସ୍ଥାନରେ ଖୋଲିଥିବା ଦୋକାନଗୁଡ଼ିକ। ସମ୍ବଲପୁର, କେନ୍ଦୁଝର, କନ୍ଧମାଳ, କୋରାପୁଟ, ବୌଦ୍ଧ, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଏହି ପ୍ରୟାସ ଯୋଗୁଁ ଗ୍ରାହକମାନଙ୍କ ପାଖରେ ପହଞ୍ଚି ପାରୁଛି ସୁଲଭ ଦରରେ ତଟକା ଫଳ ଓ ପନିପରିବା, ଆଉ ଚାଷୀମାନେ ମଧ୍ୟ ପାଇପାରୁଛନ୍ତି ସେମାନଙ୍କ ପରିଶ୍ରମର ମୂଲ୍ୟ। ଏହା ମଧ୍ୟ ଗଢ଼ିପାରିଛି ଚାଷୀ ଓ ଗ୍ରାହକଙ୍କ ମଧ୍ୟରେ ଏକ ସମ୍ପର୍କର ସେତୁ, ଯାହା ପଛରେ ରହିଛି କୃଷି ଉତ୍ପାଦକ ଦଳଗୁଡ଼ିକର ନିଷ୍ଠାପର ପ୍ରୟାସ।